କିଲୋ କେତେ ବଡ଼ ହେଇଛି ଚୁଆ ତାକୁ ଗୋଟେଇକି କୋଉଠୁ ଆଣିକି ଆଇଲା କେଜାଣି। କୁଆ ଯାଇଛୁ ସିଆଡ଼େ କୁଆ ଯାଇଛୁ କ'ଣ ତତେ ମୁଁ ତତେ କହୁଛି ତତେ ମୁଁ ତତେ କହୁଛି ଲୋ କ'ଣ ତୁ ଫେର କୁଆଡ଼େ ତୁ କ'ଣ କାହିଁକି ଲୋ ଯାଇକି ମୋର ଚିରୁଛୁ ହେଇଠି କ'ଣ ଅଛି ରସଗୋଲା ନା ସେ ଗୋଟେ ଭିତରେ ପଶିଗଲାଣି ହେ ଭଗବାନ ହେ ଭଗବାନ ଆରେ ସେଇ ଭିତରେ କ'ଣ ଅଛି ଦିଟା ଯାକ ଯାଇକି ଏଠି ନେପେଟିଛ ଏଇ ଟୁଆଁ ତିନି କହିଲା ବେଳକୁ ହେଠୁ ପଳେଇ ଆଇଥିବୁ ବାଡ଼ିଟା କୁଆ ଗଲା ମୁଁ ବାଡ଼ିଟା ଆଣିକି ଆସେ ତିନି କହିଲା ବେଳକୁ ତୁ ପଳେଇ ଆଇଥିବୁ ଏକ ଦୁଇ ଏଇ ଟୁଆଁ ତତେ ଶୁଭୁନି ତତେ ଶୁଭୁଛି ନା ଶୁଭୁନି ଏଇ କୁଆ ଯାଇଛୁ ତା ଗୋଟେ ନାତ ପକେଇଦେଲୁ ଗୋଟେ ନାତ ପକେଇଦେ ସେ ଟୁଆଁ ଗୋଟେ ନାତ ପକେଇଦେ ଟୁଇଁ ନହେଲେ ଟୁଆଁ ତୁ ଟୁଇଁକି ପକେଇଦେ ଗୋଟେ ନାତ ସେଇଠି କ'ଣ ଅଛି ମୁଁ ବି ଜାଣିପାରୁନି ସେଇଠି କ'ଣ ଅଛି କ'ଣ ଦେଇଛନ୍ତି ତାକୁ ହେ ଭଗବାନ ଆଲେ ସେ ତିନି ନହେବା ପୂର୍ବରୁ ପଳେଇ ଆଇଲା କିନ୍ତୁ ତୁ ଷଣ୍ଢ ତୁ ମାନିଲୁନୁ ନା ଏଇ ତିନି କହିବି ତାପରେ ଦୁଲ ଦିଲା କିନି ପୁରା ତତେ ଦେବି ଏକାକେ ଛିନି ହେ ଭଗବାନ ୟାର କ'ଣ ହଉଛି ଇଏ କାହାକୁ ଖୋଜିବାକୁ ଯାଇଛି ତିନି କହିଲା ବେଳକୁ ପଳେଇ ଆଇଥା କୁଆ ଯାଇଛୁ କୁଆଡ଼େ ଯାଇଛୁ କ'ଣ ଅନଉଛୁ କୁଆ ଯାଇଛୁ ତୁ କୁଆଡ଼େ ତୁ ଏଇ ତ ଏଠି ଆସିକି ନେପାଡ଼ିଲୁ ତାକୁ ଗୋଟେ ଢୋକିନି ପକ୍କା ବୋଲି କହିଲି ପରା ତାକୁ କହିଲି ଗୋଟେ ଢୋକିନି ପକ୍କା ବୋଲିକି ତତେ ଶୁଣାଗଲାନି ଯା ତାକୁ ପକେଇକି ଆସିବୁ ଆକୁ ପକ୍କା ଏ ଭୋଡ଼ୁ କୋଥଲକୁ ପକ୍କା ଏ କୋଥଲକୁ ପକେଇଦେଲେ ଗୋଟେ ଢୋକିନି ଚଟକଣି ଏକାକେ ତାର ବୁଦ୍ଧି ଉଦୟ ହେଇଯିବ ଯା ହଁ ଯା ତାକୁ ଗୋଟେ ପକେଇକି ଆଣିକା ତତେ ତିନି କ'ଣ ଶୁଭାଗଲାନି ଓହୋ ମୁଁ ତିନି କହିନି ପରା ନା ମୁଁ ତିନି କହିଦେବି ମାନେ ଟୁଆଁ ତତେ ଏକାକେ ଭଲ କିନି ଛିନାଛିନି କରିଦେବି ତ ପିଠିରେ ଏକାଳେ ଗିନି ବଜେଇଦେବି ତିନି କହିକି ତିନି ତ ପିଠିରେ ବାଜିବ ଗିନି ତ ପିଠିରେ ବାଜିବ ଗିନି ନାଇଁ ଘରକୁ ଖାଲି ପକଉଛନ୍ତି ଉଠଉଛନ୍ତି ଯୋଡ଼ାକ ଯାକ କ'ଣ हे राम जगन्नाथ ये क्या हुआ से कौन देखी से ता भीतर कौन देखी दिजन जाक हाँ से बाड़े पकाऊ मैंने मुझे देखुची तू कहीं मत आसिक डिस्टर्ब कर देखुची तू कहीं डिस्टर्ब कर हाथ में हल्ले दूचे ढोकिनी गोटे पकाल कहली तू ताकू गोटे पका ना से तत्ते गोटे पकाऊ तापर जाकि मु भल शांति रही आउ टुआ जीवी खाली से कौन अच्छी कौनटे पई एमती कहीं होती केते बेले तो ऊपर आसिक नाटक करनी कौन ये भितर झिटिपिटी पशिगला ना असरपा पशिगला कौन है तू तो घरे रहीचु तांको भी वर्षा होची बाहर से माने सेंती आसिक घर भितर रहउछन तोर कौन असुविधा होची ए टुआ टुआ अनौचु कौन बल बल करके एई तत्ते जेंती वर्षा होची बाहर ताकू सेंती बाहर वर्षा होची से जाइची से जदि आम घर को आई तोर कौन असुविधा होची तोर कौन क्षति कर दउची ना तो भात आ तो अमूल खाई दउची ना तो दही खाई दउची ना कौन तते खाइबा को मागुची से तो तारा आईची तू कौन इते अनौच इते कौन अनौचु सी तो तार खाईते आईची बुलीते आईचे तोर कौनटा असुविधा होची तू खाली हेरा कौन खाली पक्का पक्की करके आसे शुणुनु तू खाली कौन पकई पकई के आसबू सीधा तते नुह सीधा तते सीधा चिप्पी देवी गेल बसर छाड़ी जीव कालके शुणु घर द्वार भारी पचरा करची ये अति बदमाश कोथलो कुंडे खाऊची खाई खाली कहूँ किए घर को आउची खाली बल बल करके अनेबी देखी जी आसो मारिकी सब सम्मति की मारिकी फोपाड़ी देवी नहीं बाहर तू जमी जीवन धरिकी रहीचु घर भितर सी से जीवन धरिकी रे बोली आउचंती तोर कौनटा असुविधा होची एटाको देखिछु एटारे किए पहाड़ खाइब एटारे गोटे पहाड़ एका सीधा एका बेलके सीधा अनौचु कौन मुहटा करके मुहटा को कौन करके अनौचु ये कौन मुहटा कर भोड़ भाया भोड़
ସକାଳୁ ଦହି ପେଟଟେ ଖାଇ ଦେଇଛି ତ ଚିକଣିଆ ଚିକଣିଆ ମୁହଁ ଦେଖାଉଛି ଏଠି ବସିକି ଚିକଣିଆ ମୁହଁ ଦେଖାଉଛି। ତୁ ଫେରି ପଳେଇ ଆଇଲୁ ତତେ କ'ଣ କୋଉଠି ମନ ଲାଗୁନି ନା କ'ଣ? ସିଏ ଯୋଉଠିକି ଯିବ ତୁ ସେଇଠିକି ଯିବୁ। ଦି ଜଣ ଯାକ କେମିତି ଯୁଦ୍ଧ ହବ, ମହାଭାରତ କରିବ ମୋ ଘରେ। ଏକାବେଳେ ମହାଭାରତ ଛଡ଼େଇ ଦେବି ତମର 2 ଜଣ ଯାକୁ ବେତର ସାଇଜ କରିକି ମହାଭାରତ ରାମାୟଣ ସବୁ ଏଇଠି ବାହାର କରିଦେବି। ଅତି ଉତ୍ପାତ। କାଲି କେଙ୍କଟକୁ ମାରିକି ଫୋପାଡ଼ି ଦେଲେ, ସକାଳୁ ବିଛାକୁ ମାରିକି ଫୋପାଡ଼ି ପକାଇଲେଣି। ହଁ ଝିଟି ପିଟିକି ନେଇକି ଭିଡ଼ିକି ବାହାରକୁ ପଳଉଛି କାମୁଡ଼ିକି। କ'ଣ ପାଇଁ ତତେ ସିଏ ଆସୁଛନ୍ତି ତତେ କ'ଣ ୱେଲକମ୍ କରିବାକୁ ନା କ'ଣ? ତତେ ତୋ ପାଖକୁ ଆଉଛନ୍ତି ନା ତତେ ଖାଇବାକୁ ଆଉଛନ୍ତି ନା ତତେ କ'ଣ ଖାଇତେ ମାଗୁଛନ୍ତି? ସିଏ ତ ତାଙ୍କର ଆଉଛନ୍ତି। ତୋର କ'ଣଟା ଅସୁବିଧା ହେଉଛି ମୋତେ ଟିକେ କହିଲୁ? ଅନେଇକି ଗାଢ଼େଇକି ରହୁଛି କିଏ ଆମ ଦୁଆର ପଟେ ପଳେଇ ଆଉଛି କି? କିଏ ଗଳିକି ପଳେଇ ଆଉଛି କି? ହଁ ହେଇଠି ତ କ'ଣଟା ଅଛି ଆଉ ହେଇଠି କ'ଣଟା ଅଛି ଗୋଟେ ଆଉ। ସେ ଜମା ତା ମନ ଜମା ରହୁନି। ଏଇ ଭିତରେ ଗୋଟେ ଝିଟିପିଟିଟା ଆସିକି ପଶିଗଲା। ସେ ଦେଖିଦେଇଛି ଆଉ ଝିଟିପିଟିଟା ପଶିଗଲା ଆଉ। କ'ଣଟେ ପଶିଗଲା ମାନେ ମୁଁ ଆଉ ଛାଡ଼ିବିନି ଆଉ। ହଁ ତୁ ଏଠି ଜଗିକି ବଇଥା ଜଗିକି। ସାଙ୍ଗମାନେ ଦେଖୁଛନ୍ତି ତ ଏଇ ନାଗଣକୁ? ୟାକୁ ଆମେ ଭୋଡ଼ କହୁଛେ, କୋଥଲ କହୁଛେ। ଇଏ କୋଥଲ ହେଉଛି ଅସଲ। ଏ କୋଥଲକୁ ଯିଏ ନ ଚିହ୍ନିଥିବ ସେ ତା ବୋପାକୁ ଚିହ୍ନି ନଥିବ ହେଲା। ମାନେ କାହିଁ ଆମ ଘରକୁ ଆସୁଛନ୍ତି ଏମାନେ, ଆମେ ଅଛୁ ମାନେ ଆଉ କେହି ଆସିବେନି। ହଉ ଆଉ କ'ଣ, ହଉ କେହି ଆସିବେନି। ତୁ କ'ଣ କରୁଛୁ କରେ, ତତେ ମୁଁ ଫ୍ରି ଛାଡ଼ିଦେଲି। ମୁଁ ପଛେ କାମ କରତେ କରତେ ହଇରାଣ ହୁଏ, କିନ୍ତୁ ତତେ ଫ୍ରିଟେ ଛାଡ଼ିବି ଆଉ। ନ ଛାଡ଼ିଲେ ତୁ ବା ଘର ଦ୍ୱାର ଖାଲି ଯାହା କରୁଛନ୍ତି, ମାନେ କେଉଁଠି ଅସରପାଟେ ପଶିଯାଉଛି, କେଉଁଠି ଜନ୍ଦାଟେ ପଶିଯାଉଛି, କେଉଁଠି ବେଙ୍ଗୁଟେ ପଳେଇ ଆଉଛି। ଆଙ୍କର ପୁରା ସରିଯାଉଛି କଥା। ସମସ୍ତେ ଆମ ଘରକୁ ପଳେଇ ଆଉଛନ୍ତି। ଆମେ ଥାଉକା ଆମେ ଅଛୁ ମାନେ ରଜା ରାଣୀ ଯୋଡ଼େ, ଆଉ କେହି ଆସିବେନି। ଆରେ ରଜା ଥିଲେ ପ୍ରଜା ଆସିବେନି କେମିତି? ଆଉ ସେ ଯଦି ଆସିବେ ବୋଲେ ଆମେ ତାଙ୍କୁ ପୁରା ଆମ ନଖରେ ରକ୍ତାକ୍ତ କରିକି ପୁରା 4-5 ଖଣ୍ଡ କରିଦେଉଛନ୍ତି ତ ଆଉ ଗୋଟେ ଖଣ୍ଡ ସେମାନେ ହେଉନାହାନ୍ତି, 4-5 ଖଣ୍ଡ ହେଇଯାଉଛନ୍ତି ଯିଏ ଆଉଛନ୍ତି। ସେଇଠି ଗୋଟେ ପୋଷ୍ଟର ଏଥର କରିଦେବା, ଦାଣ୍ଡରେ ଝୁଲେଇ ଦେବା, ଆଉ ବିଲେଇଙ୍କ ପ୍ରତି ସାବଧାନ। ସେମାନେ କ'ଣ ପାଠ ପଢ଼ିଛନ୍ତି? ସେମାନେ ବା ସ୍କୁଲ ଯାଇନାହାନ୍ତି କି ପାଠ ପଢ଼ିନାହାନ୍ତି। ଅସରପା ଝିଟିପିଟି ମୂଷା ଆଉ ଜନ୍ଦା ଏମାନେ ପାଠ ପଢ଼ିନାହାନ୍ତି, ନହେଲେ ନାହିଁ ପୋଷ୍ଟର ଲଗେଇକି ଝୁଲେଇଥାନ୍ତି। ମୁଁ କହିଥାନ୍ତି ଆଉ ବିଲେଇ ପ୍ରତି ସାବଧାନ, ବିଲେଇ ଅଛନ୍ତି ଆଉ କେହି ଆସିବନି। ଆଉ ମଣିଷ ସିନା ପଢ଼ିଦେବେ, ଆଉ ସେମାନେ କ'ଣ ପଢ଼ିପାରିବେ? ସେମାନେ ଆସିବେ। ତାଙ୍କ ପାଇଁ କ'ଣ କଲେ ସେମାନେ ଆସିବେନି? ତୁ ନିଜେ ଟୁଆଁ କହିଲୁ, ଟୁଆଁ କହ ତୁ କ'ଣ କଲେ ସେମାନେ ଆଉ ଆସିବେନି? ପୋଷ୍ଟର କାମ ଦେବନି। ଆମ ପାଇଁ ପୋଷ୍ଟର ଦରକାର, ତମ ପାଇଁ ପୋଷ୍ଟର କାମ ଦେବନି। କ'ଣ ମୁହଁକୁ ପୋତି ଦେଉଛୁ? ମନ ଦୁଃଖ ହେଇଯାଉଛି ତାର। ମାନେ କ'ଣ ପାଇଁ ସେମାନେ ଆସିବେନି? ସେମାନେ ଆସିବେ, ମୁଁ ତାଙ୍କ ସାଙ୍ଗରେ ଖେଳିକା ତାଙ୍କୁ ମାରିକି ନେଇକି ଫୋପାଡ଼ିବି। ଇଏ କହୁଛି ସେଇଆ। ଏଇଆ ତ କିନ୍ତୁ ଅନଉଛି ମୋ ସୁନ୍ଦରୀଟା ଲୋ, ମୋ ଧନୁଟା ଲୋ, ଏଇଟା ମୋ ଧନୁଟା ଲୋ, ଏଇଟା ମୋ ସୁନ୍ଦରୀଟା ଲୋ। ସାଙ୍ଗମାନେ ମୁଁ ଠିକ୍ କରୁଛି କି ଭୁଲ କରୁଛି କହିବୁ ସାଙ୍ଗମାନଙ୍କୁ? ସାଙ୍ଗମାନେ ମୁଁ ଠିକ୍ କରୁଛି କି ଭୁଲ କରୁଛି? ମାମା ରାଗୁଛି। ତୁ ଠିକ୍ କରୁଛୁ ଯେ ଶୁଣୁ ତୁ ଠିକ୍ କରୁଛୁ ଯେ ଶୁଣୁ ତୁ ଠିକ୍ କରୁଛୁ, କିନ୍ତୁ ଯେଉଁ କାମ ଗୁଡ଼ାକ ନୁହଁ ମୋତେ ଲଗାଉଛୁ। ତୁ ଧର ଗୋଟେ ଜନ୍ଦାକୁ ମାରିଦେଲୁ କି ଗୋଟେ ବିଛାକୁ ମାରିଦେଲୁ, ଯେଉଁ ପୋଚରା ହେଉଛି ତାକୁ ସଫା କିଏ କରୁଛି? ମାମା କରୁଛି ନା? ଶୁଣୁ ମାମା ସଫା କରୁଛି ନା? ମାମାକୁ ସଫା କଲା ବେଳକୁ କଷ୍ଟ ଲାଗୁନି? ହଁ ବର୍ଷା ଦିନ ମୁଁ ଏତେ ଥର ଧୋଇଲା ବେଳକୁ ଘର ଶୁଖୁଛି, ପୋଚରା ହେଉଛି ଚାରିଆଡ଼। ସେଇଥିପାଇଁ ମୁଁ କହୁଛି ମୋ ସୁନାଟା ଲୋ, ମୋ ଧନୁଟା ଲୋ, ଏମିତି କରିବୁନୁ ହେଲା। ଘର ଭିତରେ ମାରିବୁନୁ, ନେଇକି ବାହାରକୁ ପଳେଇବୁ ଆଉ ଘର ଭିତରେ ମାରିବୁନୁ ହେଲା। ଗୁଡ୍ ବାଇ ମୋ ଟୁଆଁ। ଇଏ ନା ଟୁଆଁ, ଆଉ ସିଏ ହେଉଛି ସୁକୁଟି ଟୁଇଁ। ଇଏ ହେଉଛି ସୁକୁଟି ଟୁଇଁ। ଇଏ ମୋର ସୁନା, ଇଏ ପୁରା ମାନେ ବଳୁଆ ସାହସୀ। ରହୁଛୁ ସାଙ୍ଗମାନେ, ଜୟ ଜଗନ୍ନାଥ। ଆମ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖିବା, ଢେର ସାରା ଭଲ ପାଇବା ଦେବା। ଇଏ ହେଲା ଟୁଇଁ, ସିଏ ହେଲା ଟୁଆଁ। ଜୟ ଜଗନ୍ନାଥ। ସାଙ୍ଗମାନେ ଦେଖିଲେ ନା କେମିତି ମୁଁ ଜୟ ଜଗନ୍ନାଥ କହିଲି ବୋଲି 2 ହାତ ପୁରା ଯୋଡ଼ିଦେଲା। ଜୟ ଜଗନ୍ନାଥ।